ସାଗର ଜଣେ ଗାୟକ ନୁହେଁ, ଜଣେ ଭାବନା ମଣିଷ। ଲୋକଙ୍କ ପାଖରେ ସେ ଥିଲେ ଓଡ଼ିଶାର ମ୍ୟାଜିକ୍ ସ୍ୱର, କିନ୍ତୁ ଜୀବନର ଗୁମ୍ଫିତ ଅନ୍ତର ଘରରେ ସେ ଥିଲେ ଜଣେ ଥକି ଯାଇଥିବା ଯୋଦ୍ଧା। ଜଣେ ଯୋଦ୍ଧା ଯିଏ ଦିନକୁ ଗୀତରେ ଜିତୁଥିଲେ, ରାତିକୁ ଦୁଃଖରେ ହାରୁଥିଲେ। ସ୍ତ୍ରୀଙ୍କ କଳହ ଏକ ଅଦୃଶ୍ୟ ତୀକ୍ଷ୍ଣ ଅସ୍ତ୍ର, ଯାହା ତାଙ୍କ ହୃଦୟକୁ ଆସ୍ତେ ଆସ୍ତେ କାଟି କାଟି ଦେଉଥିଲା। ଲୋକଙ୍କ ନିନ୍ଦା, ସୋସିଆଲ ମିଡ଼ିଆର କଷ୍ଟଦାୟୀ ମନ୍ତବ୍ୟ, ନିକଟତମ ଲୋକଙ୍କ ବିଦ୍ରୋହୀ ଶବ୍ଦ, ଏସବୁ ଏକ ଦିନ ସାଗରଙ୍କ ମନରେ ଭାରି ପଥର ଭଳି ଜମା ହେଲା। ସେ କାହାକୁ କହିପାରୁନଥିଲେ, କିନ୍ତୁ ଗୀତ କହୁଥିଲା, ମୁଁ ଶକ୍ତିଶାଳୀ ଦେଖାଉଛି, କିନ୍ତୁ ଭିତରେ ଭାଙ୍ଗି ଯାଉଛି। ଗୋଟିଏ ଦିନ ତାଙ୍କୁ କହିବାକୁ ଶୁଣାଗଲା, ମୋ ସ୍ୱର ଯେତେ ମଧୁର, ମୋ ଜୀବନ ସେତେ କଠିନ। ଡିପ୍ରେସନ୍ ଏକ ଭାଲୁକା ଭଳି ତାଙ୍କ ମନକୁ ଚପଟି ଧରିଥିଲା। ଦିନକୁ ହସିଥିଲେ, ରାତିକୁ ପଡ଼ି ପଡ଼ି କାନ୍ଦୁଥିଲେ। ସମସ୍ତଙ୍କୁ ସ୍ୱର ଦେଉଥିଲେ, କିନ୍ତୁ ନିଜ ପାଇଁ ଶାନ୍ତିର ଏକ ଶବ୍ଦ ମଧ୍ୟ ଥିଲା ନାହିଁ। ତାଙ୍କ ଅନ୍ତିମ ଦିନରେ ସେ ନିଜ ଡାଏରୀରେ ଲେଖିଥିଲେ, ମୋ ଗୀତ ମୋତେ ବଞ୍ଚାଇଲା, କିନ୍ତୁ ଲୋକମାନେ ମୋତେ ଜୀବନରୁ ଅଲଗା କରିଦେଲେ। ତାଙ୍କ ସ୍ୱର ଚାଲିଗଲା, କିନ୍ତୁ ପ୍ରତ୍ୟେକ ଦୁଃଖରେ ବୁଡ଼ିଥିବା ହୃଦୟ ସେ ସ୍ୱର ଆଜି ବି ଶୁଣାଯାଉଛି। ପ୍ରତିଟି ଗୀତ, ପ୍ରତ୍ୟେକ ତାନ, ପ୍ରତ୍ୟେକ ଅଶ୍ରୁ ଏକ ପ୍ରଶ୍ନ କରେ, ଏତେ ଭଲ ସ୍ୱର ଥିଲା, ତାହାର ମାଲିକ କାହିଁକି ଏତେ ଭିତରୁ ଏକା ଥିଲେ? ତାଙ୍କ ମୃତ୍ୟୁ ଏକ ନୀରବ ଅଭିଯୋଗ। ଜଣେ ଗାୟକ ମରିନଥିଲେ, ମରିଗଲା ଲୋକଙ୍କ ସହାନୁଭୂତି, ଆଦର ଓ ବୁଝିବାର ଶକ୍ତି। ସାଗର ଏବେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି କହେ, ଯେତେବେଳେ ଜଣେ ଲୋକ ହସି ହସି ଗୀତ ଗାଉଛି, ସେ ବି ତାହାର ଭିତରେ କେତେ ମହାଦୁଃଖ ଲୁଚି ଯାଇଛି, କେହି ଦେଖିନାହାନ୍ତି। ତାଙ୍କ କାହାଣୀ ଆମ ପାଇଁ ଏକ ଆଇନା, ଯାହା କହେ, କେହି ଦୁଃଖରେ ଅଛନ୍ତି କି ନାହିଁ, ଶୁଣନ୍ତୁ, ବୁଝନ୍ତୁ, ଧରନ୍ତୁ, ପଛେ ଅନୁତାପରେ କିଛି ରହିବ ନାହିଁ। ଏହି ଧରାରେ ସେ ପୁଣି ଫେରିବେ ନାହିଁ, କିନ୍ତୁ ତାଙ୍କ ସ୍ୱର ଫେରି ଫେରି ଆସିବ, ଯେତେବେଳେ ଆମ ହୃଦୟ ଅତ୍ୟଧିକ ଯନ୍ତ୍ରଣାରେ ଅନୁଭୂତି ଖୋଜେ। ଏବଂ ଏହି ଭୂମି କେବେ ଭୁଲିବ ନାହିଁ।